ବଲାଙ୍ଗୀର ଜିଲ୍ଲା ସଇଁନ୍ତଳା ବ୍ଲକରେ ସିସକେଲା ମେଗା ଜଳସେଚନ ପ୍ରକଳ୍ପ ଦ୍ୱାରା ଚାଷୀମାନଙ୍କୁ ପାଣି ଯୋଗାଣ କରି ଚାଷୀମାନେ ଫସଲ ଅଧିକରୁ ଅଧିକ ପରିମାଣରେ ଲାଭ ପାଇବେ ବୋଲି ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଚାଷୀଙ୍କ ପାଇଁ ମେଗା ଜଳସେଚନ ପ୍ରକଳ୍ପ କରିଛନ୍ତି। କିନ୍ତୁ ସିସକେଲା ମେଗା ଜଳସେଚନ ପ୍ରକଳ୍ପରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳୁଛି। ଏହି ପ୍ରକଳ୍ପ ଚାଷୀମାନଙ୍କ କାର୍ଯ୍ୟରେ ଲାଗୁନାହିଁ, ଯାହାଫଳରେ ଚାଷୀମାନେ ଗତ 2 ଦିନ ଧରି ପ୍ରକଳ୍ପ ସମ୍ମୁଖରେ ତାଲା ଦେଇ ପ୍ରତିବାଦ କରିଛନ୍ତି। ଯଦି ଏହାର ପଦକ୍ଷେପ ଶୀଘ୍ର ନ ନେଲେ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। ଆମେ ତ 15 ତାରିଖ ପମ୍ପିଂ ଷ୍ଟାର୍ଟ କରିଛୁ, ଫ୍ଲଡ଼ ବି ଆସିଲା, ଆମ ୱାଟର୍ ଲେଭେଲ୍ ବି ମିଳିଲା, ତାଠୁ ଚଲେଇକି ପାଣି ଦେଉଛୁ। ଆଉ ଚାଷୀଙ୍କର ଯେଉଁ ଅଭିଯୋଗ ଅଛି କହୁଛନ୍ତି, ଆମେ ଆଉଟଲେଟ୍ ୱାଇଜ୍ ବର୍ତ୍ତମାନ ଲୋଡ଼ିଂ ଟାଇମ୍ରେ ଆମର ଅଛନ୍ତି, ଅପରେଟର୍ ଅଛନ୍ତି, ଆମ ଲାଇନମ୍ୟାନ୍ ଅଛନ୍ତି, ସେମାନେ ସବୁ ବୁଲି ବୁଲିକିରି ସବୁ ପ୍ରେସର୍ ସବୁ ଚେକ୍ କରୁଛନ୍ତି, କେଉଁଠି ସବୁ ସିଷ୍ଟମ୍ ଠିକ୍ ଅଛି ନା ନାହିଁ, କେଉଁଠି ଭାଲ୍ ଅଛି କି ନାହିଁ, କେଉଁଠି କେଉଁଟା କ'ଣ ଅପରେଟ୍ କରିବାକୁ ପଡ଼ିବ, ଡିସଚାର୍ଜଟା କଣ୍ଟ୍ରୋଲ୍ କରିବା ପାଇଁ ସବୁ ସିଷ୍ଟମ୍ ସିଙ୍କ୍ରୋନାଇଜେସନ୍ କରିକି ତାକୁ ଠିକ୍ ଭାବରେ ପାଉଟର୍ ସପ୍ଲାଏ ପାଇଁ। ପ୍ରକାଶ ଯୋଗ୍ୟ ଯେ ଏହି ସିସକେଲା ପ୍ରକଳ୍ପରେ ବାବୁ ଉଲ୍ଭା, କନ୍ଦ ଉଲ୍ଭା, ଜାମତରା, ସିସକେଲା, ବୁହେରପଡ଼ା, ଘଣ୍ଟବାହାଲି, ଚିଲବାହାଲି, ପ୍ରିପୁଟ ଓ କୁସୁମଖାଲ ପ୍ରଭୃତି ଗ୍ରାମ ପାଇଁ 900 ହେକ୍ଟର ଚାଷ ଜମିକୁ ପାଣି ଯୋଗାଇ ଦେବାର ସରକାର ବ୍ୟବସ୍ଥା କରିଛନ୍ତି। ପ୍ରକଳ୍ପ ଉଲ୍ଭା ଜାରେ ହେଇଛେ, ସିସକେଲା ଅଣ୍ଡର ଯେନ୍ ଥିଲା ସେଟା ସମ୍ପୂର୍ଣ୍ଣ ଫେଲ୍ ହେଇଯାଇଛେ। ସବୁ କେନ୍ଦ୍ର କେନ୍ଦ୍ରରେ ପାଣି ସବୁ ଜାରେ, ଯେନ୍ଟା ଗାଁ ମାନ ଅଛେ ଆମର ଉଲ୍ଭା, କନ୍ଦ ଉଲ୍ଭା, ଯେନ୍ଟା ସିସକେଲା, ଜାମତରା, କୁସୁମଖାଲ, ଘଣ୍ଟବାହାଲି, ଚିଲବାହାଲି, ଏଇଟା 3ଟା ଗାଁକେ ବିଲକୁଲ ଅଛେ, ପାଇପ୍ ବି ନେଇଯିବା ତାହେଲେ। ପିପୁରୁଟ ଯେନ୍ ଅଛେ ଗାଁ, କୁସୁମଖାଲ, ପିପୁରୁଟ, ଚିଲବାହାଲି, ଏଇ ଗାଁକେ ସମ୍ପୂର୍ଣ୍ଣ ପାଇପ୍ ବି ନେଇ। 2013 ଆରମ୍ଭ ହେଇଛେ ଏଇ ମେଗା ପ୍ରୋଜେକ୍ଟ, ଯେନ୍ଟାକି ଚାଷୀ ଉପକୃତ ଲାଗି ଆମର ତେଲ ନଦୀରୁ ବାବୁଲୱାରେ ଯେନ୍ ହେଇଛେ, ଏଇଟା ବିଭାଗୀୟ ଅଧିକାରୀମାନଙ୍କର ଖାମଖିଆଲି ମନୋବୃତ୍ତି ଲାଗି କାମ ଆଜି ଦିନ ଯାଏ ସମ୍ପୂର୍ଣ୍ଣ ନାହିଁ ହେବା, 40% କାମ ଏବେ ବି ବାକି ଅଛେ। ଆଉ ଆମର 9 ଖଣ୍ଡ ଗାଁକେ 900 ହେକ୍ଟର ଜମିକେ ପାଣି ଲାଗ୍ବାର୍ ଲାଗି ଏଥିର ବ୍ୟବସ୍ଥା ହେଇଛେ, କିନ୍ତୁ ଆଜି ଦିନ ଯାଏ 4ଟା ଗାଁକେ ଟୋଟାଲି ପାଇପ୍ ବି ପୋତା ନାଇଁ ହେବାର୍ ତାଲି, ସେଟା ବହୁତ ଦୁଃଖର ବିଷୟ। ଆଉ ଏଇଟା ବି ଯେନ୍ କାମ ହେଇଛେ ବାଲ୍ ଗଦା ଉପରେ ହେଇଛେ, ଯେନ୍ଟାକି ପାଣି ସପ୍ଲାଏ ନାଇଁ ହେଇପାରେ, ଏବେ ବନ୍ୟା ଆସିଛେ ବୋଲିକିରି ପାଣି ଟିକେ ଆପଣମାନେ ବି ଦେଖ୍ବାକୁ ପାଉଛନ୍, ନହେଲେ ଇନାକେ କୌଣସି ଚାଷୀ କ୍ଷେତ୍କେ ଡୁଏ ପାଣି ବି ନାଇଁ ଲାଗେ। ହେଲେ L&T କମ୍ପାନୀର ଖାମଖିଆଲି ମନୋବୃତ୍ତି ଯୋଗୁଁ ସର୍ଭେ ଦ୍ୱାରା ଗ୍ରାମର ଅଧିକାଂଶ ଚାଷୀମାନେ ପାଇବାରୁ ବଞ୍ଚିତ ହୋଇଛନ୍ତି। ଏହା ସହିତ 50 ଗୋଟି ଆଉଟଲେଟ୍ ଦ୍ୱାରା ଚାଷୀଙ୍କ ଜମିକୁ ପାଣି ଯୋଗାଇ ଦେବାର ବ୍ୟବସ୍ଥା ଥିଲେ ମଧ୍ୟ ତାହା ସଠିକ୍ ସ୍ଥାନରେ ଆଉଟଲେଟ୍ ବସିନଥିବାରୁ ପାଣି ଯୋଗାଣରେ ଅବ୍ୟବସ୍ଥା ଦେଖାଦେଇଛି। ପରେ ଘଟଣାର ଖବର ପାଇ ଉପଖଣ୍ଡସ୍ତରୀୟ ନିର୍ବାହୀ ଯନ୍ତ୍ରୀ ଗୌରାଙ୍ଗ ମଣ୍ଡଳ ଓ L&T ପ୍ରକଳ୍ପ ନିର୍ଦ୍ଦେଶକ ଡି ବାଜୁ ପହଞ୍ଚି ଚାଷୀମାନଙ୍କ ସହ ଆଲୋଚନା କରି ସମସ୍ୟାର ସମାଧାନ ଶୀଘ୍ର କରାଯିବ ବୋଲି ପ୍ରକାଶ କରିଥିଲେ। ବଲାଙ୍ଗୀର ଜିଲ୍ଲା ସଇଁନ୍ତଳାରୁ ପ୍ରମୋଦ କୁମାର ଶେଲମାଙ୍କ ରିପୋର୍ଟ, ଉତ୍କଳ ଖବର।